आज निज संसदीय क्षेत्र वाराणसी गस्त करेंगे पीएम मोदी। विशाल अंतर्जातीय क्रिकेट स्टेडियम नहीं करेंगे शिलान्यास। स्टेडियम डिजाइन को नहीं सबुठी चर्चा। डिजाइन रे देखा मिले भगवान शिवंकर झलक। स्टेडियम 30,000 दर्शक बसवार रवस्था। ଭାରତର ରୋମାଞ୍ଚକର ବିଜୟ ପ୍ରଥମ ଦିନିକିଆରେ ବାଜିମାତ୍। ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇଲା ଭାରତ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 1-0 ଆଗୁଆ। ସେପଟେ କ୍ରିକେଟର 3 ଯାକ ଫର୍ମାଟ୍ରେ ଶୀର୍ଷ ସ୍ଥାନ ଦଖଲ କଲା ଟିମ୍ ଇଣ୍ଡିଆ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁର ଶିବଶକ୍ତି ପଏଣ୍ଟରେ ପଡ଼ିଲା ସୂର୍ଯ୍ୟ କିରଣ। ପୁନଃ ସକ୍ରିୟ ହେବ କି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ? ଆଉ କିଛି ଘଣ୍ଟାର ଅପେକ୍ଷା ପରେ ପ୍ରୟାସ ଆରମ୍ଭ କରିବ ଇସ୍ରୋ। ପାର୍ବଣ ଋତୁରେ ଓଡ଼ିଶାକୁ ଉତ୍ସବ ଭେଟି। ଆସନ୍ତାକାଲିଠୁ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ର ହେବ ଶୁଭାରମ୍ଭ। ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଦେଶରେ ଅନ୍ୟ 8 ବନ୍ଦେ ଭାରତ ଏକ୍ସପ୍ରେସ୍ ସହ ଓଡ଼ିଶାର ଦ୍ୱିତୀୟ ଟ୍ରେନ୍ର ହେବ ଶୁଭାରମ୍ଭ। ସନାତନ ବିରୋଧୀ ବୟାନକୁ ନେଇ କଠୋର ସୁପ୍ରିମକୋର୍ଟ। ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍ଙ୍କ ସମେତ ତାମିଲନାଡୁ ସରକାରଙ୍କୁ ଜବାବ ତଲବ। ହେଡ୍ ସ୍ପିଚ୍ ଦେଇଥିବା ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆବେଦନକାରୀଙ୍କ ପ୍ରାର୍ଥନା। ଷ୍ଟାଲିନ୍ କରିଥିଲେ ଡେଙ୍ଗୁ ମ୍ୟାଲେରିଆ ସହ ସନାତନର ତୁଳନା। ସନାତନ ବିରୋଧୀଙ୍କୁ ଜବାବ ଦେବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ।